ବଢ଼ିଲା ଧୋନିଙ୍କ ଚିନ୍ତା, ଷ୍ଟ୍ରେଚରରେ ପଡ଼ିଆ ଛାଡ଼ିଲେ ଏହି ଷ୍ଟାର ଖେଳାଳି। ଖବର ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଖରେ ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଆଇପିଏଲ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗର ଚିନ୍ତା ବଢ଼ିବାରେ ଲାଗିଛି। ପୂର୍ବରୁ ଏକାଧିକ କ୍ରିକେଟର ଆହତ ସମସ୍ୟା ପଡ଼ିଥିବା ବେଳେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦଳ ଏଥର ନିଲାମ ବେଳେ କିଣିଥିବା ବାଂଲାଦେଶ ଦ୍ରୁତ ବୋଲର ରହମାନ ଆହତ ହୋଇଛନ୍ତି। ତାଙ୍କ ଆହତ ସମସ୍ୟା ଅତ୍ୟନ୍ତ ଜଟିଳ ଥିବାରୁ ରହମାନଙ୍କୁ ଷ୍ଟ୍ରେଚରରେ ପଡ଼ିଆ ବାହାରକୁ ନେବାକୁ ପଡ଼ିଛି। ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଦିନିକିଆ ବେଳେ ଏହି ଘଟଣା ଘଟିଛି। 2024 ଆଇପିଏଲ୍ ଅକ୍ସନ ବେଳେ ଚେନ୍ନାଇ ରହମାନଙ୍କୁ କିଣିଥିଲା। ଶ୍ରୀଲଙ୍କା ବିପକ୍ଷରେ ଚଟୋଗ୍ରାମ ଦିନିକିଆ ସେ 9 ଓଭର ବୋଲିଂ କରି 39 ରନ୍ ଦେବା ସହ 2 ୱିକେଟ୍ ନେଇଥିଲେ। କିନ୍ତୁ ସେ ସାଂଘାତିକ କ୍ରାମ୍ପର ସମ୍ମୁଖୀନ ହୋଇଛନ୍ତି। 42ତମ ଓଭରରେ ହଠାତ୍ ରହମାନ ବୋଲିଂ କରି ସାରିବା ପରେ ନିଜର ପେଟକୁ ଧରିଥିଲେ। ଏହାପରେ ସେ ହଠାତ୍ ତଳେ ପଡ଼ିବାକୁ ଲାଗିଥିଲେ। ତାଙ୍କୁ ବାଧା ହୋଇ ଷ୍ଟ୍ରେଚରରେ ବାହାରକୁ ନିଆଯାଇଥିଲା। ସେ କ୍ରାମ୍ପସର ସମ୍ମୁଖୀନ ହୋଇଥିବାକୁ କୁହାଯାଉଅଛି। ହେଲେ ସେ ସମ୍ପର୍କରେ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ କିଛି କୁହାଯାଇନାହିଁ। ଆଜିର ମ୍ୟାଚ୍ ପରେ ସେ ଆଇପିଏଲ୍ ପାଇଁ ଚେନ୍ନାଇ କ୍ୟାମ୍ପରେ ଯୋଗ ଦେଇପାରିଥାନ୍ତେ, କିନ୍ତୁ ଏହା ପୂର୍ବରୁ ତାଙ୍କୁ ଆହତ ସମସ୍ୟା ସମ୍ମୁଖୀନ ଆସିଛି।